ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଯେଉଁ ରହିଛି ବାଗୁଡ଼ି ଖାଦାନରେ ଯେଉଁ ବେଆଇନ ବିସ୍ଫୋରଣ ଯେଉଁ ପ୍ରତ୍ୟେକ ଦିନ ହେଉଛି, ଯାହାକୁ ନେଇ ପାଗଡ଼ାଶୋଳର ଯେଉଁ ନରେନ୍ଦ୍ର ଭୋଇ ଅଛନ୍ତି, ସେ ପ୍ରଥମେ ସୋର ତହସିଲଦାରଙ୍କୁ ଏନେଇ ଅଭିଯୋଗ କରିଥିଲେ। ସେ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଥିଲେ ଏବଂ ଘରର ଛାତ ପକାଇବା ସମୟରେ ଯେଉଁ ବାଗୁଡ଼ି ଖାଦାନରେ ବେଆଇନ ବିସ୍ଫୋରଣ ହୋଇଥିଲା ଏବଂ ଯାହାଦ୍ୱାରା ତାଙ୍କ ଛାତ ଫାଟି ଯାଇଥିଲା, ଯାହାକୁ ନେଇ ସେ ପ୍ରଥମେ ସୋର ତହସିଲଦାରଙ୍କୁ ଜଣାଇଥିଲେ ଏବଂ ପରେ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା ପରେ ମଧ୍ୟ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ସେ ବାରମ୍ବାର ତହସିଲଦାରଙ୍କ ପାଖରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ନୀରବ ବସିଛି। ତେବେ କ'ଣ ରହିଛି ପ୍ରକୃତର ଘଟଣା, ଆମେ ବର୍ତ୍ତମାନ ତାଙ୍କର ସେଇ ଘର ପାଖରେ ଅଛୁ, ତାଙ୍କୁ ସିଧା ପ୍ରତିକ୍ରିୟା ନେବା ଯେ କ'ଣ ରହିଛି, କେତେ ଥର କ'ଣ ସେ ଜଣାଇଲେଣି ତହସିଲଦାରଙ୍କୁ ଏବଂ କ'ଣ କହୁଛନ୍ତି ତହସିଲଦାର। ଆଜ୍ଞା, ଆପଣ କେତେ ଥର ତହସିଲଦାରଙ୍କ ପାଖକୁ ଗଲେଣି, କ'ଣ ହେଇଛି ଆପଣଙ୍କ ଘଟଣା? ସାର୍, ଆମର 27/11 ଦେଇଥିଲୁ ଆମେ ଆସୋସିଏସନକୁ ଚିଠି କରିଥିଲୁ, ଖାଦନ ଆସୋସିଏସନ ତାକୁ ନେଇକି ବ୍ଲାଷ୍ଟିଂ ବନ୍ଦ କରିବା ପାଇଁ ତାକୁ ପରିବେଷଣ ଆମକୁ ଦେଇଥିଲେ ଯେ ହଁ ବନ୍ଦ କରୁ, କିନ୍ତୁ ବନ୍ଦ କଲେନି। ଆମେ 29 ତାରିଖ ଦିନ ଛାତ ପକାଇଲୁ, 30 ତାରିଖ ଦିନ ଥାନା ତହସିଲ ଆଉ ଯାଇକି ତାଙ୍କୁ ବି ଜଣାଇକି ଆମେ ଆପ୍ଲିକେସନ୍ ଦେଲୁ। ସେ ସାର୍ ସବୁ ବୁଝିବା ପାଇଁ କହିଲେ, କିନ୍ତୁ ଆଜି ଯାଏଁ କିଛି ଲୋକ ବୁଝିଲେନି। ଆମେ ଯେତେ ଯାହା କହିଲେ ବି ସେ ଆମ କଥା କେହି ଶୁଣୁନାହାନ୍ତି। କଲେକ୍ଟର ସାର୍ଙ୍କ କତିକି ବି ଯାଇଛୁ ଆଉ ଜିଲ୍ଲା ସବ୍ କଲେକ୍ଟରଙ୍କ ସାର୍ଙ୍କ କତିକି ଯାଇଛୁ, ଏମିତି ସମସ୍ତଙ୍କ କତିକି ଯାଇଛୁ, ଆଜି ଯାଏଁ ମୋତେ ନ୍ୟାୟ କିଛି ମିଳୁନି। ଏଇ ପ୍ରକାର ଛାତ ଆଜି ଯାଏଁ ବି ସେଇ ପରିସ୍ଥିତି, ମୁଁ ବହୁତ ଅଭାବ ଭିତରେ କାମ କରିଥିଲି, ଯାହାଫଳରେ କି ମୁଁ ସବୁଦିନ ପାଇଁ ଦୁଃଖୀ ହେଇକି ରହିଛି। ଆଜ୍ଞା, ଆପଣ ହେଉଛି ଏଇ ଯେଉଁ ଘର ଟଙ୍କା କେଉଁଠୁ କ'ଣ ଆଣିଥିଲେ, କ'ଣ କେମିତିଆ କରିଥିଲେ? ଲୋନ୍ ସାର୍ କରିଛି, ଇନ୍ଦିରା ଆବାସ ଗୋଟେ ଆସିଥିଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଉ କିଛି ପଇସା ମୁଁ ଲୋନ୍ କରିକି କରିଛି ଘର। ଆଜ୍ଞା ଆଜ୍ଞା। ତେବେ ଛାତ ପଡ଼ିଯାଇଥିଲା, ଛାତ ପଡ଼ିବା ଦିନ ହିଁ ବ୍ଲାଷ୍ଟିଂ କରିଦେଲେ ଘଣ୍ଟେ ପରେ। ନିଶ୍ଚିତ ଭାବେ ଇଏ ଯେଉଁ ଥିଲେ, ଯେଉଁ ହିତାଧିକାରୀ ଥିଲେ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଥିଲେ ଏବଂ ସେ ଛାତ ପକାଇବା ସମୟରେ ବାଗୁଡ଼ି ଯେଉଁ ଖାଦାନ ରହିଛି, ସେ ଖାଦାନରେ ବେଆଇନ ବିସ୍ଫୋରଣ ଘଟିଥିଲା, ଯେଉଁ ବିସ୍ଫୋରଣରେ ତାଙ୍କ ଛାତ ସମ୍ପୂର୍ଣ୍ଣ ଭାବେ ଫାଟିଯାଇଛି, ବର୍ତ୍ତମାନ ସେ ଚିନ୍ତାରେ ପଡ଼ିଛନ୍ତି ଯେ କିଭଳି ଭାବରେ ତାଙ୍କର ଏଇ ଯେଉଁ ଦୁର୍ଘଟଣାରେ ଯେଉଁ ଛାତ ଫାଟିଯାଇଛି, ସେ ବର୍ତ୍ତମାନ ତାହାକୁ କେମିତିକା ଭରପାଇ କରିବେ। ତେବେ କେବଳ ଘଟଣା ତାଙ୍କର ନୁହେଁ, ଏଇ ଗାଁର ଯେଉଁ ପାଗଡ଼ାଶୋଳ ଗ୍ରାମ ରହିଛି, ଏଇ ଗ୍ରାମର ପାଖାପାଖି 70 ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ତାଙ୍କର ଛାତ ଏଇଭଳି ପରିସ୍ଥିତିରେ ଅଛି। ତେବେ ଆମେ ସେଇ ଗ୍ରାମର ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ଆମ ପ୍ରତିକ୍ରିୟା ନେବା ଯେ ପ୍ରକୃତର ଘଟଣା କ'ଣ। ଆଜ୍ଞା, ଆପଣଙ୍କ ଗାଁରେ ଏଇ ଯେଉଁ ଘଟଣା ପ୍ରଥମ କରି ନା ଆଗରୁ ଏମିତିଆ ମଧ୍ୟ ହେଉଛି? ଏଇଟା ଆଜ୍ଞା ବହୁତ ଦିନ ହେଲା ହେଉଛି, ଆମେ ବହୁତ ଦିନ କମ୍ପ୍ଲେନ୍ ବି କରିଛୁ RI ପାଖରୁ ନେଇକି ତହସିଲଦାର କଲେକ୍ଟର ଏମାନଙ୍କୁ, ବହୁତ ଆପ୍ଲିକେସନ୍ ବହୁତ ସବୁ କିଛି ଦିଆହେଉଛି ଯେ କି ଆପଣ ଯଦି ଇଏ କରୁଛନ୍ତି ନହେଲେ ୱାଗନ୍ଟା ଆପଣ ବନ୍ଦ କରନ୍ତୁ। ସେ କୌଣସି ପ୍ରକାର ଆପଣ ୱାଗନ୍ କରୁନାହାନ୍ତି, ବନ୍ଦ କରୁନାହାନ୍ତି ବ୍ଲାଷ୍ଟିଂଟା, ଯେ କି ଗୋଟେ ଗୋଟେ ହୋଲ୍ ମିନିମମ୍ଟା ତା'ର 100 ଫୁଟ୍ ପାଖାପାଖି ଧରଉଛନ୍ତି, ଯେ କି କେତେଟା ହୋଲ୍ କରିକି ଏମିତି ଏକ ସହିତ ବ୍ଲାଷ୍ଟିଂ କରୁଛନ୍ତି, ଯେ କି ମାଟିଟାକୁ ପୁରା କମ୍ପେଇକି ପୁରା ଥରିକି ଘର ଝରକା କବାଟ କଡ଼କଡ଼ କରି ପକାଉଛି, ମାଟି ଖସେ ପକାଉଛି ଆମର ମାଟି ଘରୁ। ମୋର ଗୋଟେ ଆଜବେଷ୍ଟ ଘର କାନ୍ଥ ପକା କାନ୍ଥ ପୁରା ଫାଟିକି ବି କାନା କାନା ହେଇଗଲା। ଆଜ୍ଞା, ଖାଦାନ ପାଖରୁ ଆପଣଙ୍କ ଘର କେତେ ଦୂର? ପାଖାପାଖି 1 କିଲୋମିଟର ହେବ, ପାଖାପାଖି ଏଇ ବି ନପାରେ 1 କିଲୋମିଟର 1 କିଲୋମିଟର ଏମିତିକା। ପ୍ରାୟ ମ୍ୟାକ୍ସିମମ୍ ସେ ଏକ ସହିତ ଗୋଟେ ଯେଉଁ ବ୍ଲାଷ୍ଟିଂ କରାଉଛନ୍ତି, ଯାଇକି ମାଟିଟାକୁ ଥରେଇ ଦେଉଛି ଭିତରେ ଭିତରେ। ଆଜ୍ଞା ଆଜ୍ଞା। ମଉସା, ଆପଣଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବି ଯେ ଆପଣ ତ ଜଣେ ବୟୋଜ୍ୟେଷ୍ଠ ଲୋକ ଗାଁର, ଆପଣ ଆଗରୁ କେମିତିକା ଦେଖୁଥିଲେ, ବର୍ତ୍ତମାନ କେଉଁଭଳିଆ ପରିସ୍ଥିତିରେ ଖାଦାନ ବିସ୍ଫୋରଣ? ଆଗରୁ ଠିକ୍ଠାକ୍ ଥିଲା, ଖାଦାନ ଚାଲିଥିଲା, ଆମେ ବି ଖାଦାନ ବନ୍ଦ ହଉ ଏ ପ୍ରକାର ଆମେ ଚିନ୍ତା କେବେ କରିନଥିଲୁ। କାହିଁକି ନା ଖାଦାନ ହେବା ଯୋଗୁଁ କିଛି ଲୋକ ଚଳୁଛନ୍ତି, ତା ସଙ୍ଗେ ସାଙ୍ଗେ ଏଇ ଯେଉଁ ଆମର ଧରନ୍ତୁ ରାସ୍ତାଘାଟ ହେଉଛି, ଆମେ ବି ଘରଟେ କଲେ, ଘରଟେ କଲେ ମାନେ ଚିକିତ୍ସା ଦରକାର, ତେଣୁ ଆମେ ସେବା ବଦଳ କିଛି ଆମର ଇଏ ନୁହେଁ। କିନ୍ତୁ ଏଇ ଯେଉଁ ବୋଧେ ବର୍ଷେ କି 2 ବର୍ଷ ଭିତରେ ଏଇ ଯେଉଁ ଗୋଟେ ଅସମ୍ଭବର କ'ଣ କୃତ୍ରିମ ଭୂମିକମ୍ପ ସୃଷ୍ଟି ହେଉଛି, ସେଇଟା ହିଁ କାଳ ହେଉଛି। ଆମେ ଆପଣ ଗାଁର କେତେ ଲୋକଙ୍କର ଏମିତିଆ ଛାତ ସବୁ ଫାଟିଛି? ଏଇ ପାଖରେ ମୋ ଘର ଏଇଟା ଫାଟିଛି, ଆହୁରି ଆଗକୁ ଘର ସବୁ ଅଛି, ଏଇଟା ଫାଟିକି ପୁରା ମେଲା ହେଇଯାଇଛି ଆଉ। ତେବେ ପ୍ରଶାସନିକ ଅଧିକାରୀ ଯେଉଁ ତହସିଲଦାର ରହିଛନ୍ତି, ସେମାନେ କେବେ ଆସିଛନ୍ତି ଗାଁକୁ ଦେଖିଛନ୍ତି? ସେ ପ୍ରକାର କାହିଁ କେବେ ଆସିନି। ତେବେ କାହିଁକି ସେମାନଙ୍କର ଏଭଳି ମନୋଭାବ, କାହିଁକି କ'ଣ ଥାଇପାରେ ଆଉ ସେ କଥା ଆମେ କେମିତି ଜାଣିବା? ତହସିଲଦାର କ'ଣ ପାଇଁ ଆସନ୍ତିନି, ବା ଏଇ ତ ଏଇ ସିଏ ବେନିଫିସିଆରି ଯାଇକି କଲେକ୍ଟର କହିଛି, ସବ୍ କଲେକ୍ଟର କହିଛି, ତା'ପରେ କ'ଣ CM ପର୍ଯ୍ୟନ୍ତ ବି କଥା ଯାଇଛି, ମାନେ ଲେଖି ଦେଇଛି, କାହିଁ କ'ଣ ଫଳ ହେଇଛି କିଛି ନାହିଁ। ତେବେ ଆପଣ ଶୁଣୁଥିଲେ ଏଇ ଗାଁର ଯେଉଁ ପଗଡ଼ାଶୋଳ ଗ୍ରାମର ଯେଉଁ ରହିଛନ୍ତି ଗ୍ରାମବାସୀ ରହିଛନ୍ତି, ତାଙ୍କର କହିବା ଅନୁଯାୟୀ ଯେ ଯେଉଁ ବିସ୍ଫୋରଣ ହେଉଛି ତାହା ପ୍ରାକୃତିକ ଯେଉଁ ଭୂମିକମ୍ପ ରହିଛି ତାହାର ତୀବ୍ରତା ଠାରୁ ଏହାର ତୀବ୍ରତା
ବହୁତ ଅଧିକ, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ତହସିଲଦାର ପାଖରୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ସେ ବର୍ତ୍ତମାନ ଚିନ୍ତାରେ ଯେ ଏଇ ଯେଉଁ ସବୁ ହିତାଧିକାରୀମାନେ ରହିଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଛନ୍ତି, କିଏ ମୂଲ ମଜୁରୀ ଲାଗି ହାତ ଉଧାରି କରି ଘର କରିଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି କିଭଳି ଭାବରେ ଆଉ ଥରେ ପୁନଶ୍ଚ ପୁଣି ସେ ଘରକୁ ମରାମତି କରିବେ। ତେବେ ଆଉ ଜଣେ ଗ୍ରାମବାସୀ ରହିଛନ୍ତି, ତାଙ୍କୁ ଆମେ ପଚାରିବା, ଆଜ୍ଞା ଆପଣ କହିବେ, ଆପଣ ତ କେତେ ଥର ତହସିଲଦାର ଗଲେଣି, ତହସିଲଦାର କ'ଣ କହୁଛନ୍ତି? ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କାହାକୁ କହିବା? ତହସିଲଦାରଙ୍କୁ କହିଲୁ, ବି ଆରଆଇଙ୍କୁ କହିଲୁ, ଥାନାରେ ବି ଆମେ ମଧ୍ୟ ଏଫଆଇଆର୍ ଦେଲୁ, ସେମାନଙ୍କୁ କାହାକୁ କହିବା? କେହି ତ ଶୁଣିବା ଉଦ୍ଦେଶ୍ୟରେ ନାହାନ୍ତି। ସବ୍ କଲେକ୍ଟର ବି କହିଲୁ, କଲେକ୍ଟର ବି କହିଲୁ, ଦାଦା କହୁଥିଲୁ କୁଆଡ଼େ କଲେକ୍ଟର କତିକି ଯାଇଥିଲେ ବୋଲି, ସମସ୍ତଙ୍କୁ ଜଣାଇଲେ, କେହି ଶୁଣୁନାହାନ୍ତି। କାହାକୁ ଜଣାଇବା? ସମାଜ ଏହାକୁ ନ୍ୟାୟ ଦେଉ, ରାଜ୍ୟ ସରକାର ଏହାକୁ ନ୍ୟାୟ ଦେଉ, ଆଉ କହିବାର କାହା କିଛି ନାହିଁ। ସଂଘକୁ ଜଣାଇଲୁ, ସଂଘ ବି କିଛି ଶୁଣିଲାନି। ତେଣୁ ମୋର କହିବା କଥା ଯେ ଯେଉଁ ମହାଶୟ ତହସିଲଦାର ସାହେବ ସେ ଯେଉଁ ବସୁଛନ୍ତି, ଯେଉଁ ଯେଉଁଟାକି ଶୀତତାପ ନିୟନ୍ତ୍ରିତ ଭିତରେ ଯେଉଁ ବସି ହେଉଛନ୍ତି, ସେ ଯେଉଁ ଅନୁମତି ଯେଉଁ ଦେଇଛନ୍ତି, ଏ ଯେଉଁ 100 ଫୁଟ ଗଭୀରକୁ ସେ ଯେଉଁ ମାରୁଛନ୍ତି ଯେଉଁ ୱାଗନଟା, ସେ ଯେଉଁ ଡାଇନାମାଇଟ୍ ବ୍ଲାଷ୍ଟିଂ କରିବା ପାଇଁ ଯେଉଁ ଅନୁମତି ଦେଉଛନ୍ତି, କି ଦୋଷ ଆମେ କରିଛୁ ସେ ତହସିଲଦାର ସାହେବଙ୍କର? କୁହନ୍ତୁ ତହସିଲଦାର ସାହେବ, ସୌର ତହସିଲଦାର ସାହେବ କୁହନ୍ତୁ, କି ଦୋଷ ଆମେ ଆପଣଙ୍କର କରୁଛୁ? ଗରିବ ଲୋକଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁ ଭାଙ୍ଗି ଟୁକୁରା କଲେ, ତ ଆପଣଙ୍କ ତ କେତେଥର ନେହୁରା ହେଲେ, ତ ଆପଣ ତ କିଛି ଶୁଣିଲେନି। କ'ଣ ଆପଣଙ୍କର ଅସୁବିଧା? କ'ଣ ଆମେ କ'ଣ କରୁଛୁ ଆପଣଙ୍କର? କ'ଣ ଯଦି ଆପଣଙ୍କର ଭାଙ୍ଗିବାର ଇଚ୍ଛା ଅଛି, ତାହେଲେ କୁହନ୍ତୁ, ଆମେ ଏଠି ଘର ଛାଡ଼ିଦେଇକି ପଳାଉଛୁ, ନା ଆପଣ ଭାଙ୍ଗି ଦିଅନ୍ତୁ ସବୁ। ଯେବେ ଭାଙ୍ଗି ସାରି ଆମକୁ କହେ ଆମେ ଆସିବା, ତ ଏଇ 2-4 ଦିନ ତ ଦିନ ତଳେ ଏମିତି ବ୍ଲାଷ୍ଟିଂ କଲେ, ସେ ଏମିତି ଏକ ଗ୍ୟାସ, ଗୋଟେ ଯେଉଁ ବିସ୍ଫୋରଣ ଗ୍ୟାସ ଆସୁଛି, ସେ ଗ୍ୟାସ ରହି ହେଉନାହିଁ। ଆମର ଏଠି 2ଟା ପିଲା ଅସୁସ୍ଥ ହୋଇପଡ଼ିଲେ, ବୁଢ଼ାବୁଢ଼ୀ ନିଶ୍ୱାସ ନେଇପାରୁନାହାନ୍ତି। ଯେଉଁ ସେ ଯେଉଁ ଭୟଙ୍କର ଗ୍ୟାସ ହେଉଛି, ସେ ଗ୍ୟାସ କଥା ଆମେ କିଛି କ'ଣ କହିମୁ? ଥରେ ଆସି ପଚାରୁନାହାନ୍ତି। ଥରେ ନିକଟର ଗ୍ରାମ ଯେଉଁ ରହିଛି, ଆପଣ ଯେଉଁ ବାଗୁଡ଼ି ଖାଦାନକୁ ଅନୁମତି ଦେଉଛନ୍ତି ଯେଉଁ ୱାଗନ ମାଧ୍ୟମରେ ବ୍ଲାଷ୍ଟିଂ କରିବା ପାଇଁ, ଥରେ ଆସି ଦେଖୁନାହାନ୍ତି କ'ଣ ଭୟଙ୍କର ପରିସ୍ଥିତି ହେଉଛି? ଘର ସବୁ ମାଟିରେ ମିଶିଯାଉଛି, ଆଉ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ କୁଡ଼ିଆ ବିଜୁ ପକ୍କାଘର କାହିଁକି ଦେଉଛନ୍ତି? ଏବେଟେ କୁମଳ ହୃଦୟର ଦେଇଦେଲେ, କଠିନ ହୃଦୟର ଭାଙ୍ଗିବା ପାଇଁ ବାଗୁଡ଼ି ଖାଦାନକୁ ଅନୁମତି ଦେଇଦେଲେ, କି ଦୋଷ ଆମେ ଆପଣଙ୍କର କରୁଛୁ? କୁହନ୍ତୁ, କ'ଣ ଭୁଲ ଆମର ରହିଲା? ଆମେ କେତେ ଧାଇମୁ ଆପଣଙ୍କ କତିକି? ନ୍ୟାୟ ଦିଅନ୍ତୁ ଏଥର, ଆଉ କାହାକୁ କହିମୁ? ରାଜ୍ୟ ସରକାରଙ୍କୁ ଏ କଥା ଜଣାଉଛୁ, ଆପଣ ନ୍ୟାୟ ଦିଅନ୍ତୁ, ଆମର କିଛି କହିବାର ନାହିଁ। ଏ ସମାଜ ଏହାକୁ ନ୍ୟାୟ ଦେଉ, ଯେଉଁ ପ୍ରକାର ଅବସ୍ଥା ହେଉଛି, ଏକ ପ୍ରକାର ଭୂମିକମ୍ପ ହୋଇଯାଉଛି, ଆମେ ରହିପାରୁନୁ। ଥରେ ଆସି ଦେଖୁନାହାନ୍ତି, ବଡ଼ ବଡ଼ ଅଫିସର ଆସି ଦେଖୁନାହାନ୍ତି, ଗାଁରେ ବୁଲି ଦେଖୁନାହାନ୍ତି, କ'ଣ ପରିସ୍ଥିତି ହେଉଛି କାହାକୁ କହିମୁ? କହିବାର କାହାକୁ କିଛି ନାହିଁ। ଠିକ୍ ଅଛି ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କ ସ୍ୱାମୀ ଜଣେ ହିତାଧିକାରୀ, ତେବେ ଆପଣ କେତେ ପରିଶ୍ରମ କରିକି ଘର କରିଥିଲେ, ବର୍ତ୍ତମାନ କ'ଣ ଅବସ୍ଥା ହେଇଛି ଘରର? ଆମେ ତ ବହୁତ ଗରିବ ଲୋକ, ଯେମିତିକି ଲୋନ୍ ଲୋନ୍ କରିକି ଘରଟିଏ କରିଥିଲେ, ବହୁତ କଷ୍ଟରେ, ବହୁତ ଦୁଃଖ କଷ୍ଟରେ ଘର କରିନଥିଲେ। ଏମିତିଆ ବି ଏତେ ବହୁତ ପରିସ୍ଥିତିରେ ଘର କଲେ, ଏମିତି ବି ଖାଇବାକୁ ବହୁତ ବି ହଇରାଣ ହେଉଛୁ। ଏବେ ଲୋନ୍ କରିକି ଘର ଦ୍ୱାର କରିଥିଲେ। ତେବେ କ'ଣ କହିବେ ସରକାରଙ୍କୁ ତଥା ଜିଲ୍ଲାପାଳଙ୍କୁ, କ'ଣ ଜଣାଇବେ? ଆମେ ତ ବହୁତ ଜଣାଇ ସାରିଲେଣି, ଛାତ ତ ଫାଟିଯାଇଛି, କେଉଁଠୁ କ'ଣ କିଛି ଅନୁମତି ଆମେ ଚାହୁଁଛୁ। ନିହାତି ଭାବେ ଏଇ ଯେଉଁ ପ୍ରତିକ୍ରିୟା ଥିଲା ପଗଡ଼ାଶୋଳା ଗ୍ରାମର, ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ରହିଥିଲା, ଯେତେବେଳେ ସରକାର ବିଭିନ୍ନ ସବୁ ଯୋଜନା କରୁଛନ୍ତି ଏବଂ ସେହି ଯୋଜନାକୁ ଗ୍ରାମବାସୀଙ୍କୁ ଦେଉଛନ୍ତି, ଏବଂ ସେହି ହିତାଧିକାରୀମାନେ ଘର କରିବା ସରେ ଗୋଟିଏ ପକ୍ଷରେ ଯେତେବେଳେ ସରକାର ତାଙ୍କୁ ଯୋଜନା ଦେଉଛନ୍ତି, ଅନ୍ୟ ପକ୍ଷରେ ସେହି ତହସିଲଦାର, ସୌର ତହସିଲଦାର, ସେହି ଯେଉଁ ପୁଞ୍ଜିପତିମାନେ ରହିଛନ୍ତି ସୌରର, ଖାଦାନ ପଥର ମାଫିଆମାନେ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପଥର ଖାଦାନକୁ ଟେକି ଦେଇଛନ୍ତି, ଏବଂ ସେମାନେ ବାରମ୍ବାର ପ୍ରତିଦିନ ବେଆଇନ ବିସ୍ଫୋରଣ କରିକି ସେହି ହିତାଧିକାରୀମାନଙ୍କର ଘରକୁ ଭାଙ୍ଗୁଛନ୍ତି। ତେବେ ସରକାରଙ୍କ ଯୋଜନା ଯେଉଁ ରହିଛି, ଗୋଟିଏ ପଟେ ପାଉଥିଲା ବେଳେ ଆଉ ଗୋଟିଏ ପଟେ ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ପଥର ମାଫିଆଙ୍କ ଚକ୍ରାନ୍ତରେ ତାଙ୍କ ଘର ବର୍ତ୍ତମାନ ଭାଙ୍ଗିକି ମାଟିରେ ମିଶିବା ଲାଗିଥିବାର ସେ ଯାହା ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କେବେ ଏହି ପଗଡ଼ାଶୋଳ ଗ୍ରାମବାସୀଙ୍କ ଉପରେ ନଜର ପଡ଼ୁଛି ଏବଂ ସେମାନଙ୍କର ଏହି ଘର ଭାଙ୍ଗିଥିବା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସରକାର ସଞ୍ଜୟ କୁମାର ମାଳିକ, ଅର୍ଗସ୍ ନ୍ୟୁଜ୍।